ସାଙ୍ଗମାନେ ଗୋଟେ ପିଲାଟେ ଗୋଟେ ଚିରା ପଇସାଟେ ଧରିଛି ଏବଂ ତା ସାଙ୍ଗକୁ ଉଣ୍ଡୁଛି। ତା ସାଙ୍ଗକୁ ଉଣ୍ଡି ସାରିଲା ପରେ ଗୋଟେ ଅଠାଟେ ଆଣୁଛି। ଅଠାକୁ ଆଣିକି ସେ ଚିରା ପଇସାରେ ଲଗେଇ ଦେଉଛି। ଲଗେଇ ସାରିଲା ପରେ ସେ ଭଲରେ ହାତରେ ମାରି ଦେଉଛି। ମାରି ସାରିଲା ପରେ ସେ ବଲ୍ ଆଗରେ ନେଇକି ସେ ଚିରା ପଇସାଟିକୁ ଦେଖାଇ ଦେଉଛି ଏବଂ ଚିରା ପଇସାଟି ଆଉ ଜଣାପଡ଼ୁନି। ତାପରେ ସେ କହୁଛି ଚାଲ ଦୋକାନକୁ ନେଇକି ଯିବା। ତାପରେ ସେମାନେ ଦୋକାନକୁ ଯିବାକୁ ବାହାରି ପଡ଼ୁଛନ୍ତି ଏବଂ ଦୋକାନୀ ପାଖକୁ ଯାଉଛନ୍ତି। ହେରି ଦୋକାନୀ ପାଖକୁ ଯାଇକି ପଇସାଟି ଏଠି ଥୋଇ ଦେଉଛନ୍ତି ଏବଂ ଥୋଇ ସାରିଲା ପରେ ଦୋକାନୀଟିକି ସେଇ ପଇସାଟି ଧରୁଛି ଏବଂ ଦେଖୁଛି କେଉଁଟା କ'ଣ ଅଛି ବୋଲି, କିନ୍ତୁ ସେଇ ଚିରାଟାକୁ ଦେଖୁନାହିଁ। ଏପଟେ ଏପଟେ କରିକି ପଇସାଟିକୁ ଚାରିପଟେ ଦେଖିଦେଉଛି ଏବଂ ସେ କେଉଁଠି ଚିରା ଅଛି ବୋଲି ସେ ଜାଣିନି କି ଦେଖିନି। ସେ ଭଲ ଭାବରେ ଚେକ୍ କରିନି। ତାପରେ ସେ କହୁଛି କ'ଣ ନେବ? ତାପରେ ପିଲାଟି କହୁଛି 10 ଟଙ୍କାର କୁଡ଼ୁକୁଡ଼ି ଦିଅ। ତାପରେ ସେ 10 ଟଙ୍କାର କୁଡ଼ୁକୁଡ଼ି ଦୁଇଟା ଦେଇ ଦେଉଛି ଏବଂ ଏମାନେ ସେଠୁ ଧରିକି ସେଠୁ ପଳେଇ ଆସୁଛନ୍ତି। ପଳେଇ ଆସିଲା ପରେ ଗୋଟେ ଲୋକଟେ ଦୋକାନୀ ପାଖକୁ ଯାଉଛି ଏବଂ କହୁଛି ଦୋକାନୀ ଭାଇ ତୁମେ ଏଇ କୁଡ଼ୁକୁଡ଼ି ବିକ ନା, ଏରା ଏକ୍ସପାୟାର ହେଇଯାଇଛି। ତାପରେ ସେ ପିଲାମାନେ ଯେଉଁ କୁଡ଼ୁକୁଡ଼ି ଖାଉଥିଲେ ସେମାନେ ବାନ୍ତି କରି ପକାଉଛନ୍ତି। ସାଙ୍ଗମାନେ ଆମେ ଜାଣିଲେ ଯେ ଯେମିତି କାମ ସେମିତି ଫଳ। ଏମାନେ ଦୋକାନୀକି ଠକିଲେ, ନିଜେ ଠକାମିରେ ପଡ଼ିଗଲେ।